ଆରେ, ତମ ଗୁଡ଼ାକ ସବୁ ଗଧିଆ ଭଳିଆ କାହିଁ କହୁଛ ବେ? ହଁ, ଆଚ୍ଛା, ଆମେ ସବୁ ଗଦିଆ ପିଲା। ଆଉ ତୁ ଯୋଉ ହେନେ ହାତୀ ଭଳିଆ ହେଇକି ବୁଲୁଛୁ, ସେଇଟା କ'ଣ ମାଟିକୁ କଷ୍ଟ ହଉନି କ୍ୟା? କଥା ତ ଶଳା ବଡ଼ ବଡ଼ କହୁଛୁ ବା। ଆରେ, ଆମେ ହେଲୁ ପ୍ରାଇଭେଟ ସ୍କୁଲ ପିଲା। ଇଂଲିଶରେ ନା ତମଠାରୁ ଆମେ ନିହାତି ଆଗରେ, ବୁଝିଲ? ହେନେ ତମେ ଇଂଲିଶ ସ୍କୁଲରେ ପଢୁଛ ବେ? ଇଂଲିଶ ନା ଫିଙ୍ଗଲିଶ ତୁ ଜାଣିଛୁ? ଆବେ, ଯଦି ତୁ ଏତେ ଜାଣିଛୁ, ହେନେ କହନି, ବରାକୁ ଇଂଲିଶରେ କ'ଣ କହନ୍ତି କବେ? କାହିଁକି, ତୁ କ'ଣ ବରା ଦୋକାନ କରିବୁ କି? ବେ, ବରା ଦୋକାନ କ'ଣ ବେ? ବେ, ବରା ଦୋକାନ କରିବିନି, ତୋ ମୁଣ୍ଡ ଉପରେ ବସିକି ବରାଟା ଛାଣିବି ବେ। ବେ, ମନକୁ ଯାହା ଆସୁଛି ସେଇଆ କରିଦେବ ବୋଲି କହୁଛ। ହଁ, ତମେ କହୁଛ ଶଳା ସବୁ ଇଂଲିଶ ସ୍କୁଲରେ ପଢ଼ିକି ସବୁ ବଡ଼ ବଡ଼ ଲୋକ ହେଇଯାଇଛ, ଆମେ ସବୁ କ'ଣ ଛୋଟ ଛୋଟ ଲୋକ? ମନଟା କହୁଛି ନା ତୁ ମାରିକି ତୋର ମୁହଁଟାକୁ ମୁଁ ଟୁଲା ଟୁଲା କରି ପକାନ୍ତି ବେ। ଇରେ ଇରେ, ଏମିତି ଇରେ, ତମେ କ'ଣ ଭାବିଛ କି ବେ? କ'ଣ ଭାବିଛ କି ବେ ତୁମେ? ଶଳା କଥା କହୁଛ ଲମ୍ବା ଲମ୍ବା। କାହିଁକି, ତୋର କ'ଣ ବେଶୀ ବଳ ନା କ'ଣ ଆଁ? ଆମେ ହେନେ ସରକାରୀ ସ୍କୁଲରେ ପଢୁଛେ, ଅଣ୍ଡା ଭାତ ଖାଇକି ଆମର ତାକତ କରୁଛେ ବେ। ଆମର କ'ଣ, ଆମ ଛୁଆ ପିଲାଙ୍କର ବି ଅଣ୍ଡା ଭାତ ଖାଇ ଖାଇ ତାକତ ହେଇଛି। ଆମର ଅଣ୍ଡା ଭାତ ଖାଇଲେ ସରକାରୀ ସ୍କୁଲରେ ନା ତମର ଖାଲି ତାକତ ଗୁଡ଼ାକ ନା ଏକଦମ ଡିଆ ମାରି ହବ ବେ। ବୁଝୁଛୁ କି ନାହିଁ? ଆମର ଯେତିକି ତାକତ ଅଛି, ତମ ଗାଁ ବାଲାଙ୍କର ସେତିକି ବି ତାକତ ଥିବନି। ଖାଲି କଥା ତ କହୁଛ ଲମ୍ବା ଲମ୍ବା ଆଉ। ହେଇ ହରି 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 ହରି! କିରେ ବାପା, ତମେ ଏଠି କାହିଁ କଳି ଝଗଡ଼ା କରୁଛୁ କିରେ? ଦେଖିଲୁ, ଦେଖିଲୁ ପଣ୍ଡିତ, ଆମକୁ ସରକାରୀ ଛୁଆ କହିକି କେମିତି ମାନେ ଚିଡ଼ଉଛନ୍ତି। କହୁଛନ୍ତି ଆମେ ପାଠରେ ଗଧିଆ। ତାଙ୍କୁ କୁହ ତାଙ୍କ ସୀମାରେ ରୁହନ୍ତୁ, ନହେଲେ ଢେଲା ମାରିକି ଏକଦମ ଟୁଲା କରିଦେବୁ। ଆଚ୍ଛା, ଏମନ ତ କଥା। ହଉ ଦେ ବାପା, ହଉ, ତମମାନଙ୍କୁ ବୁଦ୍ଧି ଆଜି ଟିକେ ପରୀକ୍ଷା କରି ଦେଖିବା। ଦେଖିବା ତମମାନଙ୍କ ଭିତରୁ ଅଧିକ ପାଠୁଆ କିଏ। ପଚାରୁନ, ଯେତେ ପ୍ରଶ୍ନ ପଚାରିବ ପଣ୍ଡିତେ, ତମ ପାଟିରୁ ପ୍ରଶ୍ନ ଖସି ନଥିବ, ହେଲେ ଆମେ ଉତ୍ତର ଦେଇଦେବୁ, ବୁଝିଲେ ପଣ୍ଡିତେ? ହେନେ ଆମେ କ'ଣ କମ୍ କି? ଆମେ ତ ପୁରା ତୀରଧନୁ ଭଳିଆ ସାଏଁ ସାଏଁ ଉତ୍ତର ଦେବୁ। ଖାଲି ପଚାରିକି ଦେଖୁନ। ବାପା, ତମେ ଯେମିତି ହଉଛି ନା ରେ, ମୁଁ ନିଜେ ହିଁ ପ୍ରଶ୍ନ କ'ଣ ଭୁଲିଯିବି। ଟିକେ ଥର ଥର କାହିଁକି ମୁଁ ଛାନିଆଟା ହଉଛି ନାଇଁ? ଆରେ ହାତୀ, ତୁ କହିଲୁ ବାପା, ମନେକର ତମ ଘରକୁ ଜଣେ ଅତିଥି ଆସିଛନ୍ତି। ଘରେ ଚା ବନେଇବା ପାଇଁ ତୁ ବଜାରକୁ କ୍ଷୀର ଆଣିବା ପାଇଁ ଗଲୁ। କେଉଁଠିକୁ ଗଲୁ ବାପା? ବଜାରକୁ ଗଲି, ଆଗେ କୁହ। ହଁ, ଟୋକା ଠିକ ଧରିଛି। ଆଉ ମନେକର ଗୋଟେ ଲିଟର କ୍ଷୀର ପ୍ୟାକେଟର ଦାମ 42 ଟଙ୍କା, ଯେଉଁଥିରେ 65 ମିଲିଲିଟର ପାଣି ମିଶିଛି। ତୁ ଯଦି ସେଥିରୁ 750 କ୍ଷୀର ଆଣୁ, ତାହେଲେ ତୋର କେତେ ଟଙ୍କା କ୍ଷତି ହବ କହିଲୁ ବାପା? କେତେ ଟଙ୍କା କ୍ଷତି ହବ ମୁଁ ତ ଜାଣିନି, ହେଲେ ସେ ଦୋକାନକି ମାରିକି ନା ତାର ମୁଁ କ୍ଷତି କରିଦେବି। ରେ ବାପା, ତୋ ମୁଣ୍ଡରେ କ'ଣ ପାଣି ଫାଳି ଢାଳୁନୁ କି ବାପା? ମୁଁ ଦେଖୁଛି ତୋ ମୁଣ୍ଡର ଗୋବର ଗୁଡ଼ା ପୁରା ଶୁଖିଗଲାଣି ରେ। କିରେ ଝାଟିଆ, ତୁ ହାଁ ତାକର ଅନେଇଛୁ କ'ଣ ରେ? ତୁ କହୁନୁ, ଉତ୍ତର କ'ଣ ହବ? ମୁଁ କ'ଣ କହିବି ପଣ୍ଡିତେ? ୟାର ଉତ୍ତର ତ କାଠି ହିଁ ଠିକ ସେ କହିପାରିବ, ବୁଝିଲେ? ହଉ, ଝାଟିଆ ଯଦି କହୁଛି, ତୁ କହରେ କାଠି, ଉତ୍ତରଟା କ'ଣ ହବ କହ ବାପା। ଆ ବାବା, ମୁଁ କହିବି। କଥା କ'ଣ କି ପଣ୍ଡିତେ, ମୁଁ ବଜାରକୁ ନ ଯାଇ ନା ମୋ ଖୁଡ଼ି ଘରୁ ନା କ୍ଷୀର ମାଗି ନେବି। ଆଚ୍ଛା, ଯଦି ତୋ ଖୁଡ଼ି ଘରେ ନ ମିଳେ? ତାହେଲେ ନା ମୁଁ ପଡ଼ୋଶୀ ମାଉସୀ ଘରୁ ମାଗି ନେବି। ଯଦି ମାଉସୀ ଘରୁ ନ ମିଳେ, ମୁଁ ପୁରା ଗାଁ ବୁଲିକି ମାଗି ଆଣିବି। ଯଦି ଗାଁରୁ କାହାରି ପାଖରେ ନ ମିଳେ, ମୁଁ ଅତିଥି ଲେମ୍ବୁ ଚା ଦେଇଦେବି। କିନ୍ତୁ କ୍ଷୀର କିଣିବା ପାଇଁ ନା ବଜାରକୁ ଜମା ଯିବିନି ପଣ୍ଡିତେ। ହଉ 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 ହଉ, ତୋ କଥା ବୁଝିଲି ରେ କାଠି, ବୁଝିଲି। ଥାଉ, ତୁ ଆଉ ଉତ୍ତର ଦେ ନା, ଆଉ ଦେ ନା ଉତ୍ତର। ଏ ପିଲା, ତୁ ବାପା ପାଖକୁ ଆସିଲୁ ରେ। ବାପା, ତୋ ନାଁ କ'ଣ କି ରେ? ମୋ ନାଁ ତ ମୁଣ୍ଡ। ଏବେ ତୁ ପ୍ରଶ୍ନ ପଚାର, ମୋ ନାଁ ଯାହା ହେଲା ତୋର କ'ଣ ହେଲା? ହେନେ ମୋର ନାଁ ଯାହା ବି ହଉ, ତୋର କ'ଣ ହେଲା ସେଇଠୁ? ଦେ ବାପା, ନାଁଟା ଟିକେ ଜାଣିଲେ ସିନା ଭଲ ହୁଅନ୍ତା। କହିଦେ ବାପା, କହିଦେ, କହିଦେ, ଲାଜ ନ କରି କହିଦେନି ବାପା। ନାଜ ନା ଫାଜ। ହଉ, ତୁ ଯଦି ପଚାରୁଛୁ, ହେନେ ମୁଁ କହୁଛି ଆଉ, ମୋର ନାଁ ଏମ୍ପି। ଏମ୍ପି? ଇରେ ବାପା, ଇଏ କି ନା ବାପା? ମୁଁ ତ ଜମା ବୁଝିପାରିଲି ନାହିଁ ରେ। ମହେନ୍ଦ୍ର ପ୍ରସାଦ। ଆଉ ତୋ ବାପାଙ୍କ ନାଁ? ବେ, ତୁ ମୋର ନାଁଟା ପଚାରିଲୁ, ମୁଁ କହିନି, ଫେର କେନ ବାପଟା ନାଁଟା ପଚାରୁଛୁ? ନାଇଁ ନାଇଁ, ତୁ ଏଇ ଯୋଉ ପଚାରୁଛୁ ବାପର ନାଁଟା, କ'ଣ ବାପଟା କି ଦୌଡ଼ି ଦୌଡ଼ିକି ଅଛି କି କ'ଣ ତୋତେ ଉତ୍ତର ଦବ ନା? ତୋର ମୁଣ୍ଡଟା ଭଲ ନାହିଁ କିରେ ପଣ୍ଡିତ? ଦେ ବାପା, ମୁଁ ଜାଣିବା ପାଇଁ ଚାହୁଁଛି ତୁ କାହା ପୁଅ। ତୋ ବାପାଙ୍କ ନାଁ କ'ଣ? ହଉ, ଯଦି ହେନେ ପଚାରୁଛୁ ଆଉ କହୁଛି। ଆଉ ମୋର ବାପଟା ନାଁ ଏମ୍ପି। କାହିଁ ବାପା? ହେନେ ତୁଟା ତାହେଲେ ହେଣ୍ଡାଟା ଆଉ ବେ। ମକୁନ୍ଦ ପ୍ରସାଦ। କିରେ ବାପା, ତୁମ ଘର? ଏମ୍ପି ମାନେ ମାଟିଆର ପଦା। କିରେ, ତୋ ବାପା କେଉଁଠି ରୁହନ୍ତି କିରେ? ଏମ୍ପି। ବୁଝିଲି ବାପା, ବୁଝିଲି, ମଧ୍ୟପ୍ରଦେଶ। କ'ଣ ଛତୁଟା ବୁଝିଲୁ? ମୁଁ ତ କିଛି ବୁଝିପାରୁନି ରେ। ନା, ତୁ କ'ଣଟା ବୁଝିଲୁ? ତ ମୁଣ୍ଡ ପ୍ରଦେଶ ବେ, ମଣିପୁର। ଆରେ, ତୋ ବାପା କେତେ ପଢିଛି କିରେ ବାପା? ଏମ୍ପି, ମାଇନର ପାସ୍। ରେ ବାପା, ତୁ ମୋତେ ଆଜି ପାଗଳା କରି ଛାଡ଼ିବୁ ନା କ'ଣ? ଆଉ ତତେ ପ୍ରଶ୍ନ ପଚାରି ବଡ଼ ଭୁଲ କରିଦେଲି ବାପା। ଏ ଜୀବନ ଥିବା ପର୍ଯ୍ୟନ୍ତ ଆଉ କେବେ ବି ତତେ ମୁଁ ପ୍ରଶ୍ନ ପଚାରିବି ନାହିଁ ରେ ବାପା, କେବେ ବି ଆଉ ପଚାରିବିନି। କୁଆଡ଼େ ଯାଉଛୁ ପଣ୍ଡିତ? ହେଲେ ତୁ ମୋତେ ପ୍ରଶ୍ନ ପଚାରିଲୁ, ମୁଁ ମୋର ଉତ୍ତର ଦେଲି। ତୁ କ'ଣ ସବୁ ତୋର ଧୋତି ପୋତି ଧରିକି ଦୌଡ଼ିଯିବା ପାଇଁ ଚେଷ୍ଟା କରୁଛୁ ରେ? ତୁ ଯଦି ଦୌଡ଼ିବୁ ନା, ଏଇଠୁ ଗୋଟେ ଗେଟି ଉଠେଇକି ଏମିତି ବାଗରେ ପିଙ୍ଗିମି, ତୋର ଏକଦମ ତୋର ଟାଙ୍କ ଫାଟିଯିବ। ଏ ପଣ୍ଡିତ, କୁଆଡ଼େ ଯାଉଛୁ? ଏମ୍ପି ମାନେ ମରିବା ପାଇଁ। ଏ ପଣ୍ଡିତେ, ଶୁଣ ବେ, ଶୁଣୁଛୁ ନା ତୁ? ଏ ପଣ୍ଡିତ, କୁଆଡ଼େ ଯାଉଛୁ?